ହ୍ୟାଲୋ ଫ୍ରେଣ୍ଡସ୍, welcome to ନୂଆ ସକାଳ। ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଏହିପରି ତାଜା ତାଜା ଖବର ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ମୁଖ୍ୟ ଖବରଟିକୁ ଆରମ୍ଭ କରିବା। ମିଡ଼ିଲ୍ ଇଷ୍ଟରେ ଯୁଦ୍ଧବିରତି ଏବଂ ହର୍ମୋଜ ଷ୍ଟ୍ରେଟ୍ ଦେଇ ସାମୁଦ୍ରିକ ଜାହାଜ ଚଳାଚଳ ପୁଣି ଥରେ ଆରମ୍ଭ ହେବା ପରେ କେନ୍ଦ୍ର ସରକାର ଜରୁରୀକାଳୀନ ଯୋଗାଣ ନିୟମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ଯୋଗାଣକୁ ନେଇ ଜାରି ହୋଇଥିବା ନୂଆ ସରକାରୀ ନିର୍ଦ୍ଦେଶନାମା ସହ ପୂର୍ବରୁ ଲାଗୁ କରାଯାଇଥିବା ଅନେକ ସ୍ୱତନ୍ତ୍ର କଟକଣାକୁ ହଟାଇ ଦିଆଯାଇଛି। ଗତ 28 ଫେବୃଆରୀରେ ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ହର୍ମୁଜ ଷ୍ଟ୍ରେଟ୍ ବ୍ଲକ୍ ହୋଇଯାଇଥିଲା। ଏହାଦ୍ୱାରା ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା ଏବଂ ଦେଶରେ ଗ୍ୟାସ୍ ଯୋଗାଣ ଉପରେ ସଙ୍କଟ ଦେଖାଦେଇଥିଲା। ବିଦେଶୀ କମ୍ପାନୀଗୁଡ଼ିକ ମଧ୍ୟ ଗ୍ୟାସ୍ ଯୋଗାଇବାକୁ ମନା କରି ହାତ ଟେକି ଦେଇଥିଲେ। ଦେଶରେ ଘରୋଇ ରନ୍ଧନ ଗ୍ୟାସ୍ର ସଙ୍କଟ ଦେଖାଦେବାରୁ କେନ୍ଦ୍ର ସରକାର 9 ମାର୍ଚ୍ଚ 20 ଫ୍ରେମ୍ ନ୍ୟାଚୁରାଲ୍ ଗ୍ୟାସ୍ ଅର୍ଡ଼ର ଲାଗୁ କରିଥିଲେ। ଏହା ଅଧୀନରେ ଏଲ୍ପିଜି ଗ୍ୟାସ୍, ଏଲ୍ଏନ୍ଜି ଏବଂ ରିଗ୍ୟାସିଫାଇଡ୍ ଏଲ୍ଏନ୍ଜିର ଯୋଗାଣ, ବଣ୍ଟନ ଏବଂ ବ୍ୟବହାରକୁ ସରକାର ନିଜ ନିୟନ୍ତ୍ରଣକୁ ନେଇଥିଲେ। ଗ୍ୟାସ୍ ଯୋଗାଣ ଉପରେ ଏଭଳି ଜରୁରୀକାଳୀନ ନିୟନ୍ତ୍ରଣ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦ୍ୟୁତ, ସାର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକ ପର୍ଯ୍ୟାପ୍ତ ଗ୍ୟାସ୍ ଯୋଗାଇଦେବା, ଯଦ୍ୱାରା ଅତ୍ୟାବଶ୍ୟକ ଆଉ ଜରୁରୀକାଳୀନ ସେବା ପ୍ରଭାବିତ ନାହିଁ। ବର୍ତ୍ତମାନ ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରି ନୂଆ ନିୟମ ଲାଗୁ କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ 4 ଜୁଲାଇ 2026ରେ ଏକ ନୂଆ ନିର୍ଦ୍ଦେଶନାମା ଜାରି କରି ଗ୍ୟାସ୍ ଉତ୍ପାଦନ ଆଉ ବଣ୍ଟନ ଉପରୁ ସରକାରୀ ନିୟନ୍ତ୍ରଣକୁ ହଟାଇ ଦେଇଛନ୍ତି। ପୂର୍ବ ନିୟମ ଅନୁଯାୟୀ ଦେଶରେ କେତେ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ହେବ ଏବଂ କେଉଁ ସେକ୍ଟରକୁ କେତେ ଦିଆଯିବ, ସେସବୁ ସରକାର ହିଁ ସ୍ଥିର କରୁଥିଲେ। ନୂଆ ସରକାରୀ ଆଦେଶ ଅନୁଯାୟୀ ଏବେ ସମସ୍ତ କ୍ଷେତ୍ରକୁ ଗ୍ୟାସ୍ ମିଳିପାରିବ। ମାର୍ଚ୍ଚ 2026ରେ ଗ୍ୟାସ୍ର ଅଭାବକୁ ଦେଖି ଜରୁରୀକାଳୀନ କ୍ଷେତ୍ରଗୁଡ଼ିକ ପ୍ରାଥମିକ ଦିଆଯାଇଥିଲା ଏବଂ ସବୁଠାରୁ ପୂର୍ବରୁ ଘରୋଇ ବ୍ୟବହାର ପାଇଁ ଗ୍ୟାସ୍ ସୁନିଶ୍ଚିତ କରିବାକୁ ଘୋଷଣା କରାଯାଇଥିଲା। ଗ୍ୟାସ୍ର ଅପବ୍ୟବହାର ରୋକିବା ପାଇଁ ପୂର୍ବରୁ କଠୋର ନିୟମ ଲାଗୁ ହୋଇଥିବା ବେଳେ ଏବେ ଏହାର ଯୋଗାଣ ଏବଂ ବ୍ୟବହାର ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ମିଡ଼ିଲ୍ ଇଷ୍ଟରେ ଯୁଦ୍ଧବିରତି ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଜାହାଜ ଚଳାଚଳ ସ୍ୱାଭାବିକ ହେବା ପରେ ଏହିସବୁ କଟକଣା ହଟାଇ ଦିଆଯାଇଛି। ଫଳରେ ଏବେ ଗ୍ୟାସ୍ ଯୋଗାଣ ପୂର୍ବ ଭଳି ମୁକ୍ତ ଭାବରେ ହେବ। ତେବେ କେନ୍ଦ୍ର ସରକାର ନୂଆ ଆଦେଶରେ ସ୍ପଷ୍ଟ କରିଛନ୍ତି ଯେ ସରକାର ସପ୍ଲାଏ ଯୋଗାଣ ଉପରେ ତୀକ୍ଷ୍ଣ ନଜର ରଖିବେ ଏବଂ ଭବିଷ୍ୟତରେ ଯଦି ପୁଣି କୌଣସି ସଙ୍କଟ ଦେଖାଦିଏ, ତେବେ ଏହାଠାରୁ ଅଧିକ କଠୋର କଟକଣା ଲାଗୁ କରାଯିବ। ଏଥିପାଇଁ ଦେଶବାସୀଙ୍କୁ ଗ୍ୟାସ୍ର ବ୍ୟବହାର ଚିନ୍ତା କରି ଆଉ ସଂଯମତାର ସହ କରିବାକୁ ଅପିଲ କରାଯାଇଛି।